ଆଲୋ ହେଇ ଗାଁରେ ତିନିଟା ପଗାଛଡା ଷଣ୍ଢ ମାତିଛନ୍ତି ଯୋଉଠି ଝିଅ ମାନଙ୍କୁ ଦେଖିଲେ ହେଇଠି ଡୁଙ୍ଗି ମରିଲେ ଗୋଟେ ପାଣିଲା ହଗିଲା ଛିକିଲା ମୁତିଲା ହେଇଠି ମରିଲେ ଯଦି ଷଣ୍ଢକୁ ବାନ୍ଧିକି ରଖିବାର ଅକାତ ନାହିଁ ଆଲୋ ଜନ୍ମ କରୁଥିଲେ କଣ ପାଇଁ ଆଲୋ ମା ଦେଖିବୁ ମୁଁ ତତେ କିଏ ସେ ଡୁଙ୍ଗୁଛି ମୁଁ ହେଇଠି ଠିଆ ବି ଦେଖିବି କିଏ ଡୁଙ୍ଗୁଛି ଅଲେଖଣା ମାନଙ୍କୁ ମରଣ ହଉନି ଯାହା ଡୁଙ୍ଗି ମରୁଛନ୍ତି ଆଲୋ ମା ତୁ ଯା ଯା ହେଇଠି ଗାଧା ମୁଁ ଏଇଠି ଠିଆ ହେଇଛି ମୋ ଅଲେଖଣା ପଡା ହୁଆ ଦେଖିବ ମୁଁ ଦେଖିବି ଆ ଯା ପାଣି ଭିତରେ କଣ ଥିବ ମାଛ ଗୁଡା ଥିବ ଆଉ କଣ ମାଛ ନା କଳା କଳା କଣ ଦେଖାଉଛି ଆଲୋ ଦଳ ଗାଣ୍ଡି ଥିବ ଦଳ ଗାଣ୍ଠି ତୁ ଆସେ ଦେଖିବୁ ତୁ ଆସେ ମୁଁ ଯାଉଛି ର ଆଲୋ ହେ କୋଉଠି କାଇଁ କଣ କଣ ଏଇଠି ବା ଆଲୋ ପାଣି ଭିତରେ ଭଣ୍ଡା ଡାଙ୍ଗ ଗୁଡା କଣ କରୁଛି?